ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେତେ ପର୍ଯ୍ୟନ୍ତ ତୁମ ଅନ୍ତଃକରଣ ନ ତରଳିଛି, ସେତେବେଳ ପର୍ଯ୍ୟନ୍ତ ଆହ୍ଲାଦିନୀଙ୍କ ପ୍ରକଟ କିପରି ହୋଇପାରିବ? ମନେ ରଖ, ତୁମ ଅନ୍ତଃକରଣ ଯେତେ କଠୋର ହେବ, ତୁମେ ପ୍ରେମଠୁ ସେତିକି ଦୂରେଇ ଯିବ, ହୋଇଯିବ ଦୂର, ବହୁତ ଦୂର। ପ୍ରେମଠୁ ଦୂରେଇବା ଅର୍ଥ ବ୍ରହ୍ମଙ୍କଠୁ ଦୂରେଇବା, ବ୍ରହ୍ମଙ୍କଠୁ ଦୂରେଇବା ଅର୍ଥ ନିଜଠୁ ନିଜେ ଦୂରେଇବା। ତେବେ ବିଚାର କର ଏଥର। ହେ ବଜ୍ରନାଭ, ପ୍ରେମ ହିଁ ସର୍ବସ୍ୱ ଅଟେ। ଗଙ୍ଗା ସେ ପର୍ଯ୍ୟନ୍ତ ଗଙ୍ଗା ହୋଇ ରହିଥାଏ, ଯେ ପର୍ଯ୍ୟନ୍ତ ତା ମଧ୍ୟରେ ଶୀତଳତା ରହିଥାଏ, ପବିତ୍ରତା ରହିଥାଏ ଏବଂ ମଧୁରତା ମଧ୍ୟ ରହିଥାଏ। ଯଦି ଏହି ତିନୋଟି ଗୁଣ ରହିବ ନାହିଁ, ତେବେ ଗଙ୍ଗା ଗଙ୍ଗା ପଦବାଚ୍ୟ ହେବ ହିଁ ନାହିଁ। ଯଦି ଅମୃତରେ ମାଧୁର୍ଯ୍ୟତା ନାହିଁ, ତେବେ ଅମୃତର ମାନେ ହିଁ କିଛି ନାହିଁ। ସେହିପରି କୃଷ୍ଣ ରୂପୀ ବ୍ରହ୍ମରେ ରାଧା ନ ରହିଲେ କୃଷ୍ଣ ଅଧୁରା ହିଁ ରହିବେ। ତୁମେ ଅଧୁରା କୃଷ୍ଣଙ୍କୁ ଆରାଧନା କରୁଛ ବଜ୍ରନାଭ। ବ୍ରହ୍ମଙ୍କର କ'ଣ ଆବଶ୍ୟକତା ନାହିଁ ଆହ୍ଲାଦ କି ଖୁସି ହେବା? ସେଥିପାଇଁ ତ କୃଷ୍ଣ ରୂପୀ ବ୍ରହ୍ମଙ୍କର ଆହ୍ଲାଦିନୀ ଶକ୍ତି ହିଁ ଶ୍ରୀ ରାଧା ଅଟନ୍ତି। ଏହାକୁ ତୁମେ ସ୍ପଷ୍ଟ ଭାବରେ ବୁଝିବା ଦରକାର। ପ୍ରେମ ଯେତେ ଯେତେ ବଢ଼ି ଚାଲିଥାଏ, ଉନ୍ମାଦ ଭାବ ମଧ୍ୟ ସେହିପରି ବଢ଼ି ଚାଲିଥାଏ। ଉନ୍ମାଦ ଛାଇ ହୋଇ ରହିଥାଏ ଯେପରି ମନ, ପ୍ରାଣ ଏବଂ ଶରୀରର ସମସ୍ତ ଅଂଶରେ। ବିନା ପ୍ରେମରେ ଉନ୍ମାଦ ସମ୍ଭବ ହିଁ ନୁହେଁ। ଏ ପଥରେ କିନ୍ତୁ ବୁଦ୍ଧିର ପ୍ରବେଶ ନିଷିଦ୍ଧ ଅଟେ। କାହିଁକି, କ'ଣ, ଏସବୁ ପ୍ରଶ୍ନ ଏଠାରେ ନିରର୍ଥକ ଅଟେ। ଛାଡ଼ିଦିଅ ଏ ପ୍ରକାର ବୁଦ୍ଧି ପ୍ରଥମେ, ତେବେ ଯାଇ ଏସବୁ କଥା ବୁଝିପାରିବ ତୁମେ। ମହର୍ଷି ଶାଣ୍ଡିଲ୍ୟ ଆଜି ପ୍ରେମରେ ଆହୁରି ଗଭୀରତମ ପ୍ରଦେଶକୁ ଯାଇ ପ୍ରବେଶ କରୁଥିଲେ ଭାବତରଙ୍ଗରେ। ହଁ, ପ୍ରେମରେ ଉନ୍ମାଦନା ଏକ ଭିନ୍ନ ପ୍ରକାର ଆନନ୍ଦ ପ୍ରଦାନ କରିଥାଏ। ଯଦି ତୁମ ମନ ପ୍ରେମ ଭାବରେ ନାହିଁ, ଅର୍ଥ ତୁମେ ପ୍ରେମରେ ନାହଁ, ତେବେ ତୁମେ କଦାପି ଏପରି ଭାବକୁ ଅନୁଭବ କରିପାରିବ ନାହିଁ। ଯିଏ ପ୍ରେମର ଉନ୍ମାଦରେ ବୁଡ଼ିଯିବ, ସେ ହିଁ ମୁକ୍ତି ହୋଇଯିବ। ମାତ୍ର ପ୍ରେମୀ କେତେବେଳେ ବା ମୁକ୍ତି ମାଗିଥାଏ ନା ମୋକ୍ଷ ମାଗିଥାଏ? ସେମାନଙ୍କୁ ତ କେବଳ ପ୍ରେମର ବନ୍ଧନରେ ବାନ୍ଧି ହେବା ଏପରି ଆନନ୍ଦ ଅନୁଭବ ହୋଇଥାଏ କି ହଜାର ହଜାର ମୁକ୍ତିକୁ ବି ସେମାନେ ଯେପରି ତୁଚ୍ଛ ମନେ କରିଥାନ୍ତି। ଯିଏ ଏସବୁରେ ସହଜରେ ଦେହାତୀତ ହୋଇପାରିଥାନ୍ତି, ସେମାନଙ୍କୁ ଉଚ୍ଚକୋଟୀର ପରମହଂସ ମଧ୍ୟ କୁହାଯାଇଥାଏ। ସେ ପ୍ରେମୀ ଯଦି ବା କ୍ରନ୍ଦନ ବି କରିଥାଏ, ତା ଅଶ୍ରୁ ଯାହା ବାହାରିଥାଏ ତାହା ମଧ୍ୟ ପ୍ରେମର ହିଁ ହୋଇଥାଏ। ସେଥିପାଇଁ ତ ଏ ଧରିତ୍ରୀ ମାତା ଏପରି ପ୍ରେମର ଅଶ୍ରୁ ପାଇ ନିଜକୁ କୃତାର୍ଥ ମନେ କରିଥାଏ, ଯେତେବେଳେ ଉଚ୍ଚ ସ୍ୱରରେ ପ୍ରିୟତମଙ୍କ ନାମ ନେଇ ଦୀର୍ଘ ଶ୍ୱାସଟିଏ ନେଇଥାଏ, ତାହା ମଧ୍ୟ ପ୍ରତି ଦିଗକୁ ପବିତ୍ର କରିଦେଇଥାଏ। ହେ ବଜ୍ରନାଭ, ଶୁଣ, ଶୁଣ ଏବେ। ଶ୍ରୀକୃଷ୍ଣଙ୍କ ପ୍ରେମ ଯେଉଁ ଆକାର ନେଲା ଶ୍ରୀ ରାଧାଙ୍କ ରୂପରେ, ଏହା ତାଙ୍କର ପ୍ରଥମ ପ୍ରେମାସ୍ପଦ ଥିଲା। ବଡ଼ ହେଉଥିଲେ ଶ୍ରୀରାଧା ଏବଂ ତାଙ୍କର ସଖୀମାନେ ମଧ୍ୟ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।